ଆଜି କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, ଆଜି ଅନାମ ନାୟକ ଗିରଫ ଦାବି ନେଇକି ସେମାନେ କଲିଆକୁଣ୍ଡର ଗ୍ରାମବାସୀ ତାଙ୍କର ଯେଉଁ ଅଞ୍ଚଳର ଲୋକ ସେମାନେ ଧାରଣା ଦେଇଛନ୍ତି। ଆଜି ଦୀର୍ଘ ଦିନ ମଧ୍ୟ ସେ ଧାରଣା ଦେଇ ଆସିଥିଲେ ଏବଂ 27 ତାରିଖରେ ମଧ୍ୟ ତାଙ୍କର ନ୍ୟୁଜ୍ ମଧ୍ୟ ଆମେ ପ୍ରସାରଣ କରିଥିଲୁ। ଆଜି ଯାଏଁ ତାଙ୍କ ପ୍ରଶାସନ ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ଅନାମ ନାୟକ ଗିରଫ ଦାବି ନେଇକି ଆଜି ଆନ୍ଦୋଳନରେ ସେମାନେ ବସିଛନ୍ତି ଏବଂ ଆଜି କ'ଣ ପାଇଁ ସେ ଆଜି ଆତ୍ମହତ୍ୟା ଯେଉଁ ପେଟ୍ରୋଲ ଖାଲି ହୋଇ ଆତ୍ମହତ୍ୟା କରୁଥିବା ଯାହା ଦୃଶ୍ୟ ଆମେ ଦେଖୁଛୁ, ଆସନ୍ତୁ ପଚାରିବା କ'ଣ ପାଇଁ ଆଜି ସେ ଆତ୍ମହତ୍ୟା କରୁଥିଲେ। ଆମେ କଲେକ୍ଟର ବି କହିଲା ଯେ ତୋର କିଛି ନେଇ ନାହିଁ ଭିତରେ ଉଠିକର ଆଉଟ ଗେଟ୍ ପାଖରେ ନେଇ ରହ ବେଲା ବି ମୋର ତ ଉପାୟ କିଛି ନେଇ ନା ଆଜ୍ଞା, ମୋର ଜମି ନେଇ ବାଡ଼ି ନେଇ ସବୁ ତ ଡରେଇ କରିଦେଇ ଗଲେ, ଏତେ ବର୍ଷ ମୁଁ ଜନ୍ମଦିନ କେସ୍ ଲଢ଼ିଲି କିଛି ମଗ କିଛି ବି ନେଇ ମିଳିଲା, ଏବେ ମୁଁ ବଞ୍ଚିଲି କେ କାମ ଦେବା, ତଥାପି ମରିବି ହିଁ ମରିବି ମୁଇଁ ତ କିଛି ନ୍ୟାୟ ନାଇଁ ମିଳିଲା ରାତି ସାରା ବେଲେ ସକାଳୁ ସକାଳ ନେଇ ପାଇବା ଆଜ୍ଞା, ସକାଳ ପାଇବାର ସମୟ ନାହିଁ ନା ଆପଣଙ୍କ ନା ରମାକାନ୍ତ ଆଜ୍ଞା। ନିଶ୍ଚିତ ଭାବରେ ଯେଉଁ ସେ ଆନ୍ଦୋଳନରେ ମଧ୍ୟ ସେ ବସିଛନ୍ତି ଏବଂ ସେ ରମାକାନ୍ତ ନାୟକ ଆତ୍ମହତ୍ୟା କରିବା ପାଇଁ ସେ ଏବେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି, ନିଶ୍ଚିତ ଭାବରେ ଯେଉଁଭଳି ହାଲତରେ ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ତ କ'ଣ କହିବା ବାବୁ ଆଜି ବୁଆ ମୋତେ କହିବାକେ ଶକ୍ତି ନେଇ ଲାଗ୍ବାର କହିଲି। ବର୍ତ୍ତମାନ ମୋର ପୁରୁଷା ଅର୍ଥ ସମ୍ପତ୍ତି ମୁଇଁ ଏବେ ପତେ ଖାଇ ଆନୁଛେ, ଏବେ କହିବାର ବର୍ତ୍ତମାନ ମୋର ପୁରୁଷା ତାର ମାନେ ତିନି ଭାଇ, ତିନି ଭାଇ ହେଲେ ବଡ଼ ଭାଇ ନେଲା 56 ଏକର ଘୋମରା, ସେନୁ ଦ୍ୱିତୀୟ ଭାଇ ନେଲା 25 ଏକର, କିନ୍ତୁ ତୃତୀୟ ବୁଢ଼ାକେ ଇ 25 ଏକର ଜଗନ୍ନାଥ ମହାପୁରୁଷ ନେଲା। ବର୍ତ୍ତମାନ ଆମେ ଖାଇ ଆସୁଛୁ ମଧ୍ୟବି ଏବେ ତାମାନେ କଲିଆକୁଣ୍ଡଲ ଅନାମ ସେ କହିଲା ସେ ଦେଇକି ଖାଂସମାକେ ତୁଇ କ୍ଷେତ୍ରଚନ୍ଦ୍ର ନାୟକ ଯେ କଟାରେ ଅଛି ତାକେ ପ୍ଲାଣ୍ଟର କରିଦେଉ ଆର୍ ସେ ଜମିକେ ତୁଇ ମୁଇଁ ଖୁଁ ବୋଲିକରି ଯାହା ସର୍ବା ପଇସା ମୁଇଁ ସରକାର ଖାଲି ଲଢ଼ବି ତାକେ ଖେଦି ଦେଉ ବୋଲିକରି ଆଜ୍ଞା ଆମକୁ କୁଟ ଚକ୍ରାନ୍ତ କରିକରି ଆମକୁ ଖେଦି ଦେଲା। ବର୍ତ୍ତମାନ ଆପଣ ମାନେ ଯେଉଁ ଧାରଣାରେ ବସିଛନ୍ତି ଦୀର୍ଘ ଦିନ ମଧ୍ୟ ରହିଛନ୍ତି, 27 ତାରିଖ ଦିନ ମଧ୍ୟ ଆପଣ ଜିଲ୍ଲାପାଳକୁ ଭେଟିଥିଲେ? ଜିଲ୍ଲାପାଳକେ ଭେଟିଲୁ ଆଜ୍ଞା, ଜିଲ୍ଲାପାଳ ଦୁଇ ଦିନ ଆମକୁ ଧକେଇ ଦେଲେ, ସେ ଦୁଇ ଦିନଟା ତାର୍ମାନେ ସେଟା ପଠେଇ ଦେଲେ କୋର୍ଟ ତହସିଲଦାରକେ, ସେ କୋର୍ଟ ତହସିଲଦାର ବି ସେ କହିଲେ ଗାଁକୁ ସମ୍ପତ୍ତି ନେଇନ ସେଟା ସେଟା ସେ ଖାଞ୍ଚମାର ସମ୍ପତ୍ତି କହିଲା, ଏନୁ ଆସିକରି ବର୍ତ୍ତମାନ ଏବେ ଦେଖ ସିଆଡ଼େ କୋର୍ଟ ତହସିଲଦାର ଇଆଡ଼କେ ରେକର୍ଡ ଆଣିଦେବା କଥା, କିନ୍ତୁ ଏସ୍ପି ସିଆଡ଼ୁ ରେକର୍ଡ ଦେଇକି ଏଇଚନାର ଆମକୁ କହିଛନ୍ତି ଆମେ ଆତ୍ମହତ୍ୟା କରୁ, ଆମର ସମ୍ପତ୍ତି କିଛି ନାହିଁ ନା, ଆମର ଘରକେ ଗଲେ ବି ଅସୁବିଧା, ଖାଲି ଇନେ ଥିଲେ ଗୋଟେ ଆମର ସୁବିଧା, ଇନେ ଆମେ ଆତ୍ମହତ୍ୟା କରିକରି ଭାବରେ ଯେଉଁ ଆନ୍ଦୋଳନକାରୀ ମଧ୍ୟ ଅଛନ୍ତି, କିନ୍ତୁ ଲେଡ଼ିଜ୍ ମାନେ ମଧ୍ୟ ମହିଳାମାନେ ମଧ୍ୟ ଅଛନ୍ତି, ପିଲା ଛୁଆକୁ ଧରିକରି ମଧ୍ୟ ମୁଁ କ୍ୟାମେରା ପାଖରୁ କହିବି ଯେଉଁଭଳି ଭାବରେ ପିଲା ଛୁଆକୁ ଧରି ମଧ୍ୟ ସେ ଆନ୍ଦୋଳନରେ ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଗୁଡ଼େ ବସିଛନ୍ତି ଏବଂ ତାଙ୍କର ବ୍ୟାନର ମଧ୍ୟ ଅଛି, ମୁଁ କ୍ୟାମେରା ପର୍ସନ କହିବି କିଭଳି ଭାବରେ ତାଙ୍କର ବ୍ୟାନର ମଧ୍ୟ ତିଆରି କରିଛନ୍ତି, ବ୍ୟାନର ଧରି ମଧ୍ୟ ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ପେଟ୍ରୋଲ ଖାଲି କରି ମଧ୍ୟ ଆତ୍ମହତ୍ୟା କରୁଥିବା ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ, ଭିଜୁଆଲରେ ତାଜା ଚିତ୍ର ଆମେ ଦେଖିବୁ କିଭଳି ଭାବରେ ସେ ଆତ୍ମହତ୍ୟା କରୁଛନ୍ତି ଏବଂ ଯେଉଁ ବୃଦ୍ଧ ଲୋକ ଥିଲେ ସେ କିଭଳି ଭାବରେ ମୁଣ୍ଡକୁ ଯେଉଁ ବାଡ଼ଉଛନ୍ତି ସେ ଆତ୍ମହତ୍ୟା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ଏହା ପ୍ରତି ପ୍ରଶାସନ ମଧ୍ୟ ତାଙ୍କ ଦୃଷ୍ଟି ଦେବାର ଆବଶ୍ୟକ ରହୁଛି କିଭଳି ଭାବରେ ତାଙ୍କର ଯେଉଁ ସେମାନେ ନ୍ୟାୟ ପାଇଁ ମଧ୍ୟ ଆଜି ଆନ୍ଦୋଳନରେ ଅଛନ୍ତି ଏବଂ ଧାରଣାରେ ମଧ୍ୟ ବସିକରି ସେ ଆତ୍ମହତ୍ୟା କରିବା ପାଇଁ ତାର ନିଷ୍ପତ୍ତି ନେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ କୁଲମଣିନାଥ ପକ୍ଷ ସଦସ୍ୟ।